କିଛି ଦିନ ହେଲାଣି ଯୋଉ ସୂର୍ଯ୍ୟ ପରାଗ ଟାଇମ୍ରେ ଜଣେ ଲୋକ ଆସିଥିଲେ ପ୍ରଫେସର ପ୍ରତାପ କେ ରଥ, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ କରିବାକୁ ମୁଁ ଯାଉଛି ଆଜି ଲିଗାଲ୍ ନୋଟିସ୍ ଦେଇକି। ସେଇ କେସ୍ରେ ସେଇଦିନ ହେତୁବାଦୀ ସଂଗଠନ ଯେତିକି ଥିଲେ ସେମାନେ ରନ୍ଧା ଖାଦ୍ୟ ଫ୍ରି ଅଫ୍ କଷ୍ଟ ବାଣ୍ଟୁଥିଲେ ଲୋକମାନଙ୍କୁ ଗଜପତି ନଗର ଭୁବନେଶ୍ୱର ଅଞ୍ଚଳରେ। ତ ସେଇ ଟାଇମ୍ରେ କ'ଣ ହେଇଥିଲା କି ଯେତେବେଳେ ଯେତେ ମିଡ଼ିଆ ଚ୍ୟାନେଲ୍ ସେ ଜିନିଷଟା କଭର କରୁଥିଲେ, ତାଙ୍କୁ ପ୍ରଶ୍ନ ପଚାରି ଯାଇଥିଲା କି ସୂର୍ଯ୍ୟ ଗ୍ରହଣ ବେଳେ ରନ୍ଧା ଖାଦ୍ୟ ଖାଇବା କଥା ନୁହଁ, ଆପଣ କେମିତି ରନ୍ଧା ଖାଦ୍ୟ ଖାଇପାରୁଛନ୍ତି। ତ ସେଇ ଟାଇମ୍ରେ ପ୍ରଫେସର ରଥ ଅବଜେକ୍ଟ କଲେ କି ପ୍ରଶ୍ନ କଲେ କି ଆପଣ କିଏ ସମୁ କହିବା ପାଇଁ, ଆମେ ଇଚ୍ଛା ଆମେ ସ୍ୱଇଚ୍ଛାରେ ଖାଇବୁ, ଆମେ କୌଣସି ନୀତି ନିୟମକୁ ପାଳନ କରିବୁନି, ରିଚୁଆଲ୍ସ ପ୍ରାକ୍ଟିସ୍କୁ ଆମେ ପାଳନ କରିବୁନି। ସେ କେତେ ଚ୍ୟାନେଲ୍ସକୁ ବି ଆସିକି ଯୋଉ ଡିବେଟ୍ ଦେଇଛନ୍ତି, ଯେତେ ପ୍ୟାନେଲିଷ୍ଟ ବି ବସିଥିଲେ ଡିବେଟ୍ରେ, ତ ସେ ତାଙ୍କୁ ବି ବହୁତ ଡିଫେମେଟ୍ରି ମ୍ୟାନର୍ରେ ତାଙ୍କୁ ବହୁତ ହି ଅପମାନିତ କରିବା ଯାହା ବି ୱାର୍ଡସ୍ ଅଛି ସେଇଟା ୟୁଜ୍ କରିଛନ୍ତି, ହଟ୍ଟା ଡେରୋଗେଟରୀ ଷ୍ଟେଟମେଣ୍ଟ ୟୁଜ୍ କରିଛନ୍ତି, ଯୋଉଟା କି ବହୁତ ହି ଖରାପ ଆଣ୍ଡ ଇଟ୍ ଇଜ୍ ପନିଶେବଲ୍ ଅଣ୍ଡର ଦି ପ୍ରୋଭିଜନ୍ସ ଅଫ୍ ଲ। ଯଦି ପ୍ରୋଭିଜନ୍ ଅଫ୍ ଲ କୁ ଆପଣ ଦେଖିବେ କି ସେକ୍ସନ୍ 295 କ୍ୟାପିଟାଲ୍ ଏ ଆଉ 298 IPC କ୍ଲିଅରଲି ସ୍ପଷ୍ଟ କରୁଛି କି ଅଟରିଂ ୱାର୍ଡସ୍ ୱିଥ୍ ଇଣ୍ଟେଣ୍ଟ ଟୁ ହର୍ଟ ଦ ରିଲିଜିୟସ୍ ଫିଲିଂସ୍ ଅଫ୍ ଦ ହିନ୍ଦୁ କମ୍ୟୁନିଟି। ସେ ଗୋଟେ ଅଭଦ୍ର ଭାଷା ବି ପ୍ରୟୋଗ କରିଥିଲେ ନନ୍ଦିଘୋଷ ଟିଭିରେ ଯେତେବେଳେ ଇଣ୍ଟରଭ୍ୟୁ ହେଇଥିଲା ବ୍ରାହ୍ମଣ ସମାଜ ଏଗେନ୍ଷ୍ଟରେ, ସେଟା ବହୁତ ହି ନିନ୍ଦନୀୟ। ଆଉ ମୁଁ ତାଙ୍କୁ ଆଜି ଲିଗାଲ୍ ନୋଟିସ୍ ୱେରେ 7 ଦିନ ଭିତରେ ତାଙ୍କୁ ରିପ୍ଲାଏ ମାଗୁଛି କି 7 ଦିନ ଭିତରେ ଆସିକି ମିଡ଼ିଆ ସାମ୍ନାରେ ଆସିକି କ୍ଷମା ମାଗନ୍ତୁ, ଓଡ଼ିଶା ଲୋକଙ୍କୁ କ୍ଷମା ମାଗନ୍ତୁ, ଯାହା ବି ୱାର୍ଡ ୟୁଜ୍ କରିଛି, ଯାହା ବି ବ୍ରାହ୍ମଣ ସମାଜ ଏଗେନ୍ଷ୍ଟରେ କହିଛି, ମୁଁ ଆଉ କେବେ ବି ସେଇଟା କହିବିନି। ଯଦି ସେଇଟା ଆସିକି ନ ଦିଅନ୍ତି ତାହେଲେ ଆଇନଗତ ଯାଇକି ତାଙ୍କ ଏଗେନ୍ଷ୍ଟରେ କ୍ରିମିନାଲ୍ ପ୍ରୋସିଡିଂ ହେବ।